ଆଜ୍ଞା, ଯେତେବେଳେ କୌଣସି ସରକାରୀ କର୍ମଚାରୀ ଯେତେବେଳେ ଲୋକମାନଙ୍କ କଥା ଶୁଣିବା ପାଇଁ କିଛି ସ୍ପେଶାଲ ଟାଇମ୍ ବାହାର କରିଥାନ୍ତି, ସେତେବେଳେ ଆଜ୍ଞା ଆମ ଗରିବ ଲୋକମାନଙ୍କୁ ବହୁତ ଉପକାର ମିଳିଥାଏ। ଆଉ ଦେଖିଲେ ଆଜ୍ଞା ବହୁତ ସର୍ଦ୍ଦାନ ଆଜ୍ଞାର, କ'ଣ ପାଇଁ ଯାହା ହଉ ସରକାରୀ ଲୋକମାନଙ୍କ ପାଖରେ ଏଇ ଗରିବ ଗୁରୁବା ଲୋକମାନଙ୍କ କଥା ଶୁଣିବା ପାଇଁ ଟିକେ ସମୟ ଅଛି, ଆଉ ସେ ସମୟ ବାହାର କରି ଆସନ୍ତି। କିନ୍ତୁ ସେ କରିଥିବା ପ୍ରମିସ୍ କେତେ ବାଟ ରଖନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ଆଜି ଗୋଟେ ଏମିତିଆ ଘଟଣା ମୋ ଆଖି ଆଗରେ ଘଟିଛି, ମୁଁ ଦେଖିକି ପୁରା ଖୁସି ହେବି କି ଦୁଃଖ କରିବି, କି ମଉସାଙ୍କ ସାଙ୍ଗରେ ରହିବି କି ମଉସାଙ୍କ ସହାନୁଭୂତି ଜଣେଇବି, ସେଇଟା ମୁଁ ଜାଣିପାରୁନି। ଯେତେବେଳେ ଆମ କଟକ କଲେକ୍ଟର ପହଞ୍ଚି ଯାଇଥିଲେ ନରସିଂହପୁରରେ ଲୋକମାନଙ୍କର ଦୁଃଖ ଶୁଣିବା ପାଇଁ, ସେତେବେଳେ ଜଣେ ମଉସା ଏମିତି ଗୋଟେ ଅଭିଯୋଗ ନେଇକି ଆସିଥିଲେ, ଆପଣ ଦେଖିଲେ ପୁରା ପାଗଳ ହେଇଯିବେ। କ'ଣ ପାଇଁ? ଯେ କଲେକ୍ଟର ସାହେବଙ୍କ ପାଖକୁ ସେ ତାଙ୍କର ଗୁହାରି ଜଣାଇବାକୁ ଯାଇଥିଲେ ଯେ ତାଙ୍କୁ ଜଣେ ସରକାରୀ କର୍ମଚାରୀ କେମିତି ଠକିଛନ୍ତି। ଚାଲନ୍ତୁ ଦେଖିବେ। ଏ ବାପା, ଏଠି ତ ମେଳା ଲାଗିଛି, ମଉସାଙ୍କୁ ଏଠି ମୁଁ ପାଇବି କେଉଁଠି? ଭାଇ, ମୋତେ ତ ଭଲ ଫସେଇ ଦେଲ, ମୋତେ ତମେ କହିଲ ଏଇଠି ସେ ମଉସା ପାଇବି, କେଉଁଠି ପାଉନି ତ ସେ ମଉସାଙ୍କୁ? ହେଇଟି ବା ମଉସା ଦେଖାଲେଣି। ମଉସା, କ'ଣ ହେଇଛି? କ'ଣ ପାଇଁ ଆଇଛ କଲେକ୍ଟର ବାବୁଙ୍କ ପାଖକୁ? ରେଞ୍ଜର ଖାଇଗଲା ତମକୁ କିଛି ପଇସା ଦେଇନି? ମୋତେ ଆଜି 105 ଏଇଟା ମୁଁ ପଇସା ନେବି, ମୋର ଆସିଛି ରିକୋଭରି ହେଇକି, ମୋ ପଇସା ଗଲ ଖାଇଦେଇକି ଦଳ ଭିତରେ ଭିତରେ କରିଦିନ ପରେ ଆଜି କାଲି କହି କହି ପଳେଇଲେ। କିଏ ଗଲା? କିଏ କିଏ କଣ ତାଙ୍କ ନାଁ? କଣ ତାନା ବି ବୋଉ ମାଲୋ ମା, ମଉସା କହିଲେଣି ତାଙ୍କେ 100-200 ଦେଇକି ଯାଇଛନ୍ତି। ମଉସା ଦେଖିଲେ ବୋପା ଯୋଉ ରେଟ୍ରେ ରାଗିଛନ୍ତି, କାମୁଡ଼ି ଖାଇଯିବେ ଭାଇ, ଦେଖା ହବନି ତାଙ୍କେ। ହଁ, ସତ କଥା କହିଛ ମଉସା, ଯଦି ତୁ ଯାଇଛୁ ଯା, ମାତ୍ର ହିସାବ ପତ୍ର କରିଦେ, ଯା, ମୋ ଟଙ୍କା ଦେଇଦେଇ ଯା। ମଉସା ଛାଡ଼ିବେନି। ମଉସା ପୁଣି ଏମିତି କ'ଣ କହିଲେଣି? କ'ଣ ହେଇଛି ଅସୁବିଧା? ମୋର ପଇସା ସେଠି ଆଣି 2 ବର୍ଷ ଯାକର ପଇସା ଖାଇଲେ, ମୋତେ ଆଜି 105 ଏଇଟା ମୁଁ ପଇସା ନେବି, ମୋର ଆସିଛି ରିକୋଭରି ହେଇକି, ମୁଁ ବାଧା ଖାଇକି ମୋର 6-8 ଏକର ଜମି ଆଜ୍ଞା ନଷ୍ଟ କରିଛି, ମୋର ପଇସା ଆସିଛି, ମୁଁ ନିଜେ ଯାଇକି ଦେଖିଲି, ମୋ ପଇସା ଗଲ ଖାଇଦେଇକି ଦଳ ଭିତରେ ଭିତରେ କରିଦିନ ପରେ ଆଜି କାଲି କହି କହି ପଳେଇଲେ। କିଏ ଗଲା? କିଏ କିଏ କଣ ତାଙ୍କ ନାଁ? କଣ ତାନା ବି ଓହୋ, ମଉସାଙ୍କର ଟଙ୍କା ଆଇଛି, ଆଇଛି ମାତ୍ର ରେଞ୍ଜର ସାର୍ ତାକୁ ଖାଇଦେଇଛନ୍ତି। ଆଜି କ'ଣ ବା ରେଞ୍ଜର ସାର୍ ଆସିଥାନ୍ତେ, ମଉସା ତମକୁ ଦେଖିକି ବୋଧେ ରେଞ୍ଜର ସାର୍ ଆଇଲେନି, ଡରିକି ତାଇଁ ଧାଇଁ ପଳେଇଛନ୍ତି। ଆପଣ ଆସିବେ ବୋଲି ଜାଣିଛନ୍ତି ସେ ଆସିନାହାନ୍ତି? ଆଜ୍ଞା, କଥା କ'ଣ କି, ଏ ମଉସାଙ୍କର 20 ଏକର ଜମି, ବାରହା ଆଉ ହାତୀ ମାତ୍ର ତାଙ୍କର ଜମିରେ ସବୁଯାକ ଖାଇ ଖୁଇକି ତାଙ୍କର ଫସଲ ନଷ୍ଟ କରିଦେଇଛନ୍ତି, ତାଇଁରେ ସରକାର ତାଙ୍କୁ କିଛି ଟଙ୍କା କ୍ଷତିପୂରଣ ଭାବେ ଦେଇଛନ୍ତି, ଆଉ ସେ ଟଙ୍କାଟା ସରକାର ଦେଇଛନ୍ତି। କିନ୍ତୁ ଆମ ସରକାର ଦେଇଛନ୍ତି ସିନା, କିନ୍ତୁ ଆମ ସରକାରଙ୍କ ଅଫିସରେ ଚାକିରି କରୁଥିବା ରେଞ୍ଜର ସାର୍ ତାକୁ ଚଳୁ କରିଦେଇଛନ୍ତି ବୋଲି ସାର୍ କହୁଛନ୍ତି, ମାନେ ଆମର ମଉସା କହୁଛନ୍ତି। ଏବେ ମଉସା କ'ଣ ଚୁପଚାପ କିରି ପଳେଇ ଆଇଲେ ସାର୍ଙ୍କ କଥା ବୋଧେ ଶୁଣିଲେ? ମଉସା ସାର୍ଙ୍କୁ ଜଣାଇଲ? କ'ଣ କହିଲେ? ରଙ୍ଗ ସଭା ଶେଷ ପରେ ରେଞ୍ଜର ସାହେବ ଆସିଲେ, ମୋର ଯେଉଁ ଡିମାଣ୍ଡଟା ଥିଲା, ମୋ ପଇସା ପତ୍ର ସବୁ ସେ ମୋତେ ଦେଇଦେବେ ବୋଲିକି ସେ ଲେଖିଦେବେ, ଖୁସି ହେଇଥିଲେ। ସଭା ଶେଷ ପରେ ରେଞ୍ଜର ସାହେବ ଆସିଲେ, ମୋର ଯେଉଁ ଡିମାଣ୍ଡଟା ଥିଲା, ମୋ ପଇସା ପତ୍ର ସବୁ ସେ ମୋତେ ଦେଇଦେବେ ବୋଲିକି ସେ ଲେଖିଦେବେ। ମଉସା ବହୁତ ଲେଖା ଲେଖନ୍ତି, କିନ୍ତୁ ମୁଁ ଜାଣିନି, ମଉସା ମନ ଦୁଃଖ କରିବନି, ଯଦି ମିଳିଯିବ ଜଗନ୍ନାଥ ଭରସା, ଆଉ ଯଦି ନ ମିଳିଲା ମନ ଦୁଃଖ କରିବନି। କ'ଣ ପାଇଁ? ଏମାନେ ସବୁ ଜାଣିଛନ୍ତି, ଏମାନେ ଖାଲି କାଗଜପତ୍ରରେ କରିଛନ୍ତି, କରିଦେବା, ସେଇଠି କଲେନି ଏବେ କର ବୋଲି କରିଦେବା। ହଉ, ମୋତେ ଗୋଟେ କଥା କୁହ, ତମେ କାଣେ ସାଙ୍ଗେ ସାଙ୍ଗେ ସେ ରେଞ୍ଜରକୁ ଡାକିଲନି? ସେ ରେଞ୍ଜର କ'ଣ ଆମେରିକା ପଳେଇଥିଲେ? ନାଇଁ, ଫୋନ୍ରେ ଟିକେ ସେଟିଂ ଫେଟିଂ ହେଇଛ, ମଉସା ମଉସା ବାଟରେ ଚାଲିଯିବ, ପୁଣି ଏମିତି ଏମିତି କରି ଆଉ କିଛି ଦିନ ଗଡ଼ିଯିବ, ଏମିତି ତ ଚାଲିଛି ସଂସ୍ଥା ଆଉ। ନାଇଁ ନାଇଁ, କ'ଣ ପଇସା ଗଲ ଖାଇଦେଇକି ଦଳ ଭିତରେ ଭିତରେ କରିଦିନ ପରେ ଆଜି କାଲି କହି କହି ପଳେଇଲେ। କିଏ ଗଲା? କିଏ କିଏ କ'ଣ ତାଙ୍କ ନାଁ? କ'ଣ ତାନା ବି ବୋଉ ଚାଲୁ ଚାଲୁ ସଂସ୍ଥା ଚାଲୁ ଏବେ କ'ଣ।
ଆରେ ସାରେ, ସେଇଟା ମଉସାଙ୍କ ପିଠିବା, ତମ ଟେବୁଲ ନୁହଁ। ଆରେ ତମର ଯଦି ଲେଖିବାର ଅଛି ଗରିବ ଗୁରୁବଙ୍କ ପିଠିରେ ତ ଯୋଉ ଲାତ ମାରୁଛ ମାରୁଛ, ଆହୁରି ଖାତା କଲମ ପକେଇଲେ ତ କାନ୍ଥରେ ନେଖୁନା। ତମ ବାପା ହେଇଥିଲେ ତା ପିଠିରେ ଏମିତି ପକେଇ ନେଖି ଦିଅନ୍ତ। ସାର୍, ଏଇ ଯୋଉ ବୁଢା ମଉସାଟା, ବିଚାରା ବୁଢା ମଉସାଟା ନଇଁକି ରହିଛି, ତମେ ତା ପିଠିରେ ଲେଖିଛ। ଏଇଟା ତମ ଘର ଲୋକ କି ତମ ନିଜ ଲୋକ କିଏ ହେଇଥିଲେ, ମାନେ ବୁଝିପାରୁଛ ତ କିଏ ହେଇଥିଲେ, ଲେଖିଥାନ୍ତ। ପର ପିଠି ତୁଳା କଥା ନାଇଁ, ଏ ନିଜ ବାପା ହେଇଥିଲେ ନେଇକି ବସେଇ ଦେଇଥାନ୍ତ। ବାପା ଏଇଠି ବସ, ଏ ତମ ଦାମିକିଆ ବାପା, ଇଏ ବି ତ କାହାର ବାପା ହେଇଥିବେ ନା। ଭାଇ ମୋତେ ପୁରା ଚିଲ୍ଡ୍ରେନ୍ ହେଲଣି ତମମାନେ, ମୁଁ ଦେଖିପାରିବିନି ଏଇଟା।